ଆପଣଙ୍କ ଛୁଆକୁ ଝାଡ଼ା ହେଉଛି କି? ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କ ଛୁଆକୁ 9 ମାସ କମ୍ପ୍ଲିଟ୍ ହେଇଗଲାଣି ତାହେଲେ ଆପଣମାନେ ଏହି ରେସିପିଟା କରିକି ସେମାନଙ୍କୁ ଦେଇପାରିବେ, ଯଦ୍ୱାରା କି ଯଦି ଆପଣମାନଙ୍କ ପାଖରେ ଘରେ ସାଙ୍ଗେ ସାଙ୍ଗେ କିଛି ମେଡ଼ିସିନ୍ ଆଭେଲେବଲ୍ ନାହିଁ ତାହେଲେ ଯଦି ସେମାନଙ୍କୁ ଝାଡ଼ା ହେଉଛି ଗରମ ଦିନରେ ତାହେଲେ ସେଟା ରହିଯିବ ସାଙ୍ଗେ ସାଙ୍ଗେ। ତ ଏଠି ଦେଖିପାରୁଥିବେ ମୁଁ ପାଳୁଅ ନେଇଛି 1 ରୁ 2 ସ୍ପୁନ୍, ତାକୁ ମୁଁ ଏଠି ଟିକେ ବତୁରେଇ ଦେଇଥିଲି 5 ମିନିଟ୍। ତାପରେ ଦେଖିପାରୁଥିବେ ତାର ପାଣିଟା କେମିତି ଉପରେ ଅଲଗା ହେଇଯାଇଛି, ତ ସେଇ ପାଣିଟାକୁ ମୁଁ ଛାଣିକି 2 ଥର ଧୋଇକି ବାହାର କରିନେଇଥିଲି। ତାପରେ ଏଠି ଦେଖିପାରୁଥିବେ ଗୋଟେ ପ୍ୟାନ୍ ବସେଇକି ମୁଁ ଏଠି 1 କପ୍ ରୁ 2 କପ୍ କ୍ଷୀର ନେଇଛି। এই ক্ষীরটা যেতবে ফুটিଯିବ না ଆପଣମାନଙ୍କୁ କ'ଣ କରିବାର ଅଛି, ସେ ଯେଉଁ ପାଳୁଟାକୁ ବତୁରେଇକି ରଖିଥିବେ ତାକୁ ଏଥିରେ ମିକ୍ସ କରିଦେବାର ଅଛି। ଆଉ 5 ରୁ 10 ମିନିଟ୍ ପରେ ଏଇଟା ଯେତେବେଳେ ଫୁଟିଯିବ ଆଉ ରେଡ଼ି ହେଇଯିବ ପୁରା କ୍ଷୀରି ପରିକା, ତାପରେ ଛୋଟ ଛୁଆମାନଙ୍କୁ ଦେବାର ଅଛି, ଯାହାଦ୍ୱାରା କି ସେମାନଙ୍କୁ ଯଦି ଦେହ ଖରାପ ହେଇଥାଏ ସେମାନେ ତ ଖାଇବାରେ ହଇରାଣ କରନ୍ତି। এইটা ଦେବା ଦ୍ୱାରା ସେମାନଙ୍କର ଖାଦ୍ୟଟା ବି କମ୍ପ୍ଲିଟ୍ ହେଇଯିବ ଆଉ ସେମାନଙ୍କର ଝାଡ଼ାଟା ବି ରହିଯିବ। ଦେଖିପାରୁଥିବେ ଏଇଟା ଟିକେ ଅଳ୍ପ ଟିକେ ମିଠା ଲାଗିବା ପାଇଁ ମୁଁ ଏଥିରେ ଗୁଡ଼ 1 ସ୍ପୁନ୍ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ଦରକାର ନାହିଁ ଆପଣମାନେ ନ ପକାଇଲେ ବି ଚଳିବ। ତ ମୋ ଛୁଆ ଯେହେତୁ 14 ମାସ ଉପରେ ହେଇଗଲାଣି ତ ମୁଁ ତା ପାଇଁ ଏଠି ଗୁଡ଼ର ୟୁଜ୍ କରୁଛି। ଏଠି ଏବେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଏବେ କ୍ଷୀରି ପରିକା ପୁରା ଫୁଟିଗଲା। 5 ରୁ 8 ମିନିଟ୍ ଆପଣମାନଙ୍କୁ ଏମିତି ହିଁ ଛାଡ଼ିଦେବାର ଅଛି। ଫୁଟି ସାରିଲା ପରେ ତାକୁ ଥଣ୍ଡା କରିନେବେ। ଆଉ ଯେମିତି ଆପଣମାନେ ସେରେଲାକ୍ ଦେଉଛନ୍ତି କିମ୍ବା ଅନ୍ୟ କିଛି ଖାଇବା ଆଇଟମ୍ ଦେଉଛନ୍ତି ସେମିତି ହିଁ ଆପଣମାନେ ତାକୁ ଏଇଟା ଦେଇପାରିବେ। ତାକୁ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିବ ଆଉ ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଥିବ ସେଇଟା ମଧ୍ୟ ଦୂର ହେଇଯିବ। ଆଉ ଯଦି ଆପଣମାନଙ୍କ ପାଖରେ ପାଳୁଅ ନାହିଁ ତାହେଲେ ଆପଣମାନେ ମେଥିକୁ ବି ଗୁଣ୍ଡ କରିକି ଦେଇପାରିବେ।